ଆଉ କଣ ସୁକୁ ବାବୁ କଣ ଭାରି ମନେ ମନେ ହସ କଣ ହେଇଛି ଆରେ କଣ ହେଇଛି ହଁ ये दुनियाटा भाई ଗୋଟେ ଅଜବ ପ୍ରକାର ଆଉ ଅଜବ ପ୍ରକାର ମଣିଷ ବି ଦୁନିଆରେ ଅଛନ୍ତି। ଭାଇ ଏମିତି କଣ ହେଲା କି ତୋ ସହିତ ମାନେ ଗୋଟେ ଲୋକ ଆଇଲା ମତେ କହିଲା ବାବୁରେ ତୁ ଗୋଟେ କାମ କରେ ସକାଳୁ କ୍ଷୀର ପି ହଁ ହୁଷ୍ଟ ପୁଷ୍ଟ ହବୁ ହଁ ସନ୍ଧ୍ୟାବେଳେ ଶୋଇଲା ବେଳେ ବି କ୍ଷୀର ପି ହୁଷ୍ଟ ପୁଷ୍ଟ ହବୁ। ଆଉ ଗୋଟେ ଲୋକ ଆଇଲା କହିଲା ତୁ ବାବା ସବୁବେଳେ ଖାଲି ଦୌଡୁ ଯେତେ ଦୌଡ଼ିବୁ ତୁ ସେତେ ଝଡ଼ିଯିବୁ ଆଉ କୋଢିଆ କଣ ତୋଠି ରହିବନି। ଆଉ ଗୋଟେ ଲୋକ ଆଇଲା ସେ କହିଲା ବାବୁ ତୁ ଗୋଟେ କଣ କାମ କରେ ସକାଳୁ ଉଠୁ ହଁ ହଁ ସକାଳୁ ଉଠିଲେ ସବୁ ଭଲ ହେଇଯିବ କୋଟିପତି ହେଇଯିବ ହଁ କିନ୍ତୁ ପ୍ରଥମରୁ ମୁଁ ଯାହା ଥିଲି ଆଗରେ ସେଇଆ ଥିଲି ଏବେ ବି ବର୍ତ୍ତମାନ ସେଇଆ ଅଛି। ଆରେ ଗୋଟେ ଛୋଟ ଉଦାହରଣ ଦଉଛି ଶୁଣ ଯଦି ପ୍ରକୃତରେ କ୍ଷୀର ପିଇଲେ ଗୋଟେ ଲୋକ ମୋଟା ସୋଟା ହେଇଯାଆନ୍ତା ନା ତାହେଲେ ଆଜି ବିଲେଇର ଅବସ୍ଥା ଏମିତି ହେଇନଥାନ୍ତା। ଆଉ ଯଦି ସକାଳୁ ଉଠିକି ବେଶୀ ଦୌଡ଼ିଲେ ତୁ ଯଦି ସ୍ଲିମ୍ ହେଇଯାଇଥାନ୍ତୁ ତାହେଲେ ଆଜିକା ଡେଟ୍ରେ ହାତୀର ଅବସ୍ଥା ନା ଏମିତି ହେଇନଥାନ୍ତା। ଆଉ ଯଦି ବଡି ଭୋରୁ ଉଠିଲେ ତୁ ସତରେ ଗୋଟେ କୋଟିପତି ହେଇଯାଇଥାନ୍ତୁ ତାହେଲେ ଆଜି ପେପର ବିକିଲା ବାଲା BMW ଚଢିଥାନ୍ତୁ। ତେଣୁ ମଣିଷ ଯାହା ସବୁବେଳେ ସେଇଆ ହିଁ ରହିବ କେବଳ ତା କର୍ମ ଉପରେ ଡିପେଣ୍ଡ କରିବ ତାର ପରିବର୍ତ୍ତନ ନାହିଁ। ନିହାତି ନିହାତି ଏ ଜିନିଷଟା କିନ୍ତୁ ମୁଁ ମାନିଛି ଭାଇ ମୋ କର୍ମ ମୁଁ ପ୍ରକୃତରେ କରୁଥିଲି କଣ ବର୍ତ୍ତମାନ କରୁଛି କଣ ମୋର ଡେଭଲପମେଣ୍ଟ କଣ ହେଇଛି ସେଟା ମୁଁ ଜାଣିଛି ଆଉ ପରେ ବାଲା ବି ଜାଣିଛି। ଜୟ ଜଗନ୍ନାଥ।